ଜଳ ଜମି ଜଙ୍ଗଲ ଆମର ଜାତୀୟ ସମ୍ପତ୍ତି ହୋଇଥିବା ବେଳେ ଏହାର ସୁରକ୍ଷାର ଦାୟିତ୍ୱ ମଧ୍ୟ ଜନସାଧାରଣ ତଥା ସମସ୍ତ ନାଗରିକମାନଙ୍କର ଗଛ କଟାଯିବା କିମ୍ବା ଜଙ୍ଗଲରେ ନିଆଁ ଲାଗିବା ଫଳରେ ଜଙ୍ଗଲର ଜୀବଜନ୍ତୁ କ୍ଷତିଗ୍ରସ୍ତ ହେବା ସହିତ ପ୍ରଦୂଷଣ ମଧ୍ୟ ଅଧିକ ହୋଇଥାଏ ଏଥିପାଇଁ ଜନସାଧାରଣ ଖାସ କରି ଜଙ୍ଗଲ ନିକଟରେ ରହୁଥିବା ଗ୍ରାମବାସୀ ଓ ଜଙ୍ଗଲ ଉପରେ ନିର୍ଭରଶୀଳ ଥିବା ଲୋକମାନଙ୍କ ମଧ୍ୟରେ ଜଙ୍ଗଲ ସୁରକ୍ଷାକୁ ନେଇ ସଚେତନତା ନିହାତି ଆବଶ୍ୟକ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତ ଗୁଡ଼ିକରେ ଜଙ୍ଗଲକୁ ନିଆଁ ଲାଗିବାଠୁ କିପରି ରକ୍ଷା କରିବା ସେଥିପାଇଁ ଅନେକ ଥର ସଚେତନତା ଶିବିର ଓ ପ୍ରଶିକ୍ଷଣ ଦିଆଯାଇଛି ତେବେ ଜିଲ୍ଲା ବନ ବିଭାଗ ପକ୍ଷରୁ ଏକ 10 ଦିନିଆ ଜଙ୍ଗଲ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏହି 10 ଦିନିଆ କାର୍ଯ୍ୟକ୍ରମରେ ବନ ବିଭାଗ ପକ୍ଷରୁ ଏକ ସଚେତନତା ରଥ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ଗ୍ରାମ ପଞ୍ଚାୟତକୁ ଯାଇ ଲୋକମାନଙ୍କ ମଧ୍ୟରେ ଜଙ୍ଗଲ ସୁରକ୍ଷା ବାବଦୀୟ ତଥ୍ୟ ପ୍ରଦାନ କରିବା ସହିତ ଜାଗୃତି କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି ସ୍ୱପ୍ନା ମହାପାତ୍ର ସହିତ ବ୍ୟୁରୋ ରିପୋର୍ଟ ଭାଇରାଲ ଝାରସୁଗୁଡ଼ା ଜୁଲରି ଫ୍ରମର୍ସ ମିନ୍ସ ଜୁଲରି ଫର୍ ଏଭର ନ୍ୟୁ ଜୁଲରି ୱାର୍ଲ୍ଡ ଝଣ୍ଡା ଚୌକ ଝାରସୁଗୁଡ଼ା ସାଇନ୍ ଫର୍ ଏଭର